ଶିକ୍ଷାମୋହଦଧି ଶିକ୍ଷାମୋହଦଧି। ମଣିଷର ଜଣେ ଅତି ବିଶ୍ୱସ୍ତ ପ୍ରାଣୀ ଭାବେ କୁକୁର ସୁପରିଚିତ। ନିଜ ମାଲିକର ସୁରକ୍ଷାରେ କେବେ ହେଲେ ଅବହେଳା କରୁନଥିବା କୁକୁରର ଓଡ଼ିଆ ସାହିତ୍ୟରେ କି ନାମମାନ ରହିଛି ତାହା ବର୍ତ୍ତମାନ ଆମେ ଆଲୋଚନା କରିବା। ଆଜି ଆମେ କୁକୁରର କିଛି ପ୍ରତିଶବ୍ଦ ବିଷୟରେ ଜାଣିବା। ଗ୍ରାମ ସିଂହ ଗ୍ରାମ୍ୟ ମୃଗ ବୃକଦଂଶ ଶ୍ୱାନ ଚନ୍ଦ୍ରମୋହ ଚକ୍ରବାଳ ଧୀପୁର ଗମନ। ବୃକଦଂଶରନ୍ତି ଦେବ ସୁନିଶାଳ ବୃକ ବକ୍ରପୁଚ୍ଛ ଦୀର୍ଘନାଦ ଭକ୍ଷମଣ୍ଡଳକ। ଦ୍ୱାଦଶାୟ ଜିହ୍ୱାଲହ ପ୍ରାଜଦୃତି ହରି ଶିବରାତି ଶରତ୍କାମୀ ମଣ୍ଡଳୀ ମୃଗାରୀ। ହିଂସାଲୋକରତ ନାରୀ ତ୍ୱରାତ୍ରି ଜାଗର ଶାଲାବୃକ ଲଳ ଜିହ୍ୱା ତୁମ୍ଭୁର ପ୍ରଖର।